ମୁଁ ଆଉ ଥରେ ପ୍ରଶ୍ନ ଦୋହରାଇବା ପାଇଁ ଚାହୁଁଛି ମିନତୀ ମ୍ୟାଡ଼ାମ୍, ଯଦି ଆପଣ ଶୁଣିପାରୁଛନ୍ତି ପୁରା ଘଟଣାକ୍ରମ କ'ଣ କୁହନ୍ତୁ, ଆପଣଙ୍କ ଘରକୁ ଯେଉଁ ତାଲା ପକାଇଛନ୍ତି SSG ଗ୍ରୁପ୍ ଯେଉଁ ଅଭିଯୋଗ ଆପଣ କରୁଛନ୍ତି, ପ୍ରକୃତରେ ତାଲା କାହିଁକି ପକାଇଛନ୍ତି, କେତେ ଟଙ୍କାର ଲୋନ୍ ଆପଣ ନେଇଥିଲେ, ଉଭୟ ଆପଣଙ୍କ ଘର ଏବଂ ଆପଣଙ୍କ ମାଆଙ୍କ ଘର ଉଭୟଙ୍କୁ ସେମାନେ ଦଖଲ କରି ବର୍ତ୍ତମାନ ତାକୁ ବିକ୍ରି କରିବା ପାଇଁ ଯେଉଁ ନୋଟିସ୍ ମାରିଛନ୍ତି ବା ପୋଷ୍ଟର ମାରିଛନ୍ତି, ସେ ନୋଟିସ୍ରେ କ'ଣ ଲେଖାଯାଇଛି ଏବଂ କାହିଁକି ଆପଣ କାହିଁକି ଲୋନ୍ ଆଣିଥିଲେ, କେତେ ଟଙ୍କା ଲୋନ୍ ଆଣିଥିଲେ? ମିନତୀ ମ୍ୟାଡ଼ାମ୍, ଆପଣ ଶୁଣିପାରୁଛନ୍ତି? ସାର୍, ମୋର 285,000, ମୋର ଅଧିକ ଲୋନ୍ ନାହିଁ ସେଥିରେ। 285,000କୁ ମୁଁ ବି ଭଦ୍ରଲୋକଙ୍କ ଆଗରେ ମୁଁ ରାଜି ହେଇଥିଲି ଯେ ହଁ, ମୁଁ 285,000 ମୁଁ ଘର ବିକ୍ରି କରିକି ଦେଇଦେବି। ସେମାନେ କହୁଛନ୍ତି ଜୋର ଜବରଦସ୍ତ ତୁ ଘର ସାଇନ୍ କରିଦେ, ଆଉ ପଇସା କଥା କହନା, 285,000କୁ ମୁଁ କ'ଣ ଘରଟା ଆଜ୍ଞା ଛାଡ଼ିଦେବି କି? କାହିଁକି ଲୋନ୍ ଲୋନ୍ କାହିଁକି ଆଣିଥିଲେ ନା? ମୋ ଘରଟା 285,000 ହବ। ଲୋନ୍ କାହିଁକି ଆଣିଥିଲେ ଆପଣ? ମୋ ବାପାଙ୍କ ଦେହ ଖରାପ ଥିଲା ଆଜ୍ଞା, ମୋ ବାପା କ୍ୟାନ୍ସରରେ ପୀଡ଼ିତ ଥିଲେ, ସେଥିପାଇଁ ମୁଁ ଆମେ ଲୋନ୍ ଉଠେଇଥିଲୁ, ଆଣିଥିଲୁ ସେମାନଙ୍କୁ। ଆଚ୍ଛା, କେବେ ଲୋନ୍ ଆଣିଥିଲେ ଆଉ କେବେ ସୁଦ୍ଧା ଲୋନ୍ ସୁଝିବା ପାଇଁ ଆପଣ କହିଥିଲେ? ଆଜ୍ଞା, ମୁଁ ଆଣିଥିଲି 2 ବର୍ଷ ପୂର୍ବରୁ ମୁଁ ଆଣିଥିଲି। ତାପରେ କେବେ ସୁଦ୍ଧା ସୁଝିବେ ବୋଲି କହିଥିଲେ? ପୁରା ଘଟଣା କ'ଣ କୁହନ୍ତୁ, ଯେ ଆପଣଙ୍କ ଘର ଏବଂ ଆପଣଙ୍କ ମାଆଙ୍କ ଘର ମଧ୍ୟ ସେମାନେ ଦଖଲ କରି ରଖିଛନ୍ତି। ମୁଁ ପଇସା ଅଧାଅଧି କି ଦେଇ ଦେଇଛି ପଇସା ଆଜ୍ଞା, ବର୍ଷେ ହେଲା ମୋତେ ହଇରାଣ କରିକି, ବର୍ଷେ ହେଲା ଚାବି ପକାଇକି ରଖିକି ମୋତେ ମାଡ଼ ମାରିକି ମୋତେ କହୁଛନ୍ତି ତୁ ଘର ଛାଡ଼ିକି ତୁ ପଳା, ଏ ଘର ବର୍ତ୍ତମାନ ହେଉଛି ଆମର, ଘରେ ବସିକି ଜିନିଷପତ୍ର ବି ଚୋରି କରିକି, ଘରୁ ମୋବାଇଲ ଚେନ୍ ସବୁ ଚୋରି କରିକି ବି ନେଇଯାଇଛନ୍ତି। ଆପଣଙ୍କ ମାଆଙ୍କ ଘର ଆପଣଙ୍କ ପାଖରୁ କେତେ ବାଟ, ତାଙ୍କ ଘରକୁ ମଧ୍ୟ ସେମାନେ ନେଇଯାଇଛନ୍ତି? ଆଜ୍ଞା, ମୋ ମାଆଙ୍କର ଘର ବି ସେମାନେ ବି ସେଇ କବ୍ଜା କରିକି ମାଆଙ୍କ ଘରୁ ଭିଡ଼ିକି ବାହାର କରିକି ବାଡ଼ ମାର କରିକି ଏଇ ଦଳ ନେଇଯାଇଛନ୍ତି। କିନ୍ତୁ ଆମେ ଯାଇକି ଥାନାରେ ବି FIR କରିଥିଲୁ, IAC ସ୍ପଟକୁ ଆସିଥିଲେ ଦେଖିଲେ, କିନ୍ତୁ କୌଣସି ଷ୍ଟେପ୍ ନେଲେନି, ଲୋକ ବି ଆମକୁ ସପୋର୍ଟ କଲେନି। ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କାହାକୁ ଜଣେଇଛନ୍ତି ଆଜ୍ଞା? ଏ ବିଷୟରେ ଆପଣ କାହାକୁ ଅବଗତ କରିଛନ୍ତି? ଥାନାରେ ଖାଲି ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କରିଥିଲୁ, ଲୋକ ବି ଭଦ୍ର ଲୋକ ମାନେ ସେମାନେ ବି ସାକ୍ଷୀ ଅଛନ୍ତି।